ପରିବା ନିଅ ପରିବା ତାଜା ପରିବା ତଟକା ପନିପରିବା ଖାଇଲେ ଭିଟାମିନ୍ ସି ମିଳେ। ଶୀତ ଦିନିଆ ପରିବା ବିନା ଫ୍ରିଜରେ 8 ଦିନ ରହିବ। ଫୁଲକୋବି ଗାଜର ବାଇଗଣ ଘାସ ସବୁ ପରିବା ବାଇଗଣରେ ନାହିଁ ମୋର ପୋକ କିଲେ 2 କିଲୋ ନେଇଯାଅ ଲୋକ। ଫୁଲକୋବି ହେଲା 40 ଟଙ୍କା ଆଉ ଗାଜର ହେଲା 50 ଟଙ୍କା ବାଇଗଣ ହେଲା 50 ଟଙ୍କା ଆଉ ଶାଗ ହେଲା 20 ଟଙ୍କା। ବାଇଗଣ ନାଇଁ ପୋକ ନେଇଯା ଫୁଲକୋବିଟା ନେଇ ଶିଶୁ ଶ୍ରମିକ ବାବୁ ଆପଣ ଭାବୁଛନ୍ତି ମୁଁ ଛୋଟ ପିଲାଟେ କାମ କିପରି କରିବି? ଆପଣଙ୍କ ପୂର୍ବରୁ ଜଣେ ବାବୁଙ୍କ ଘରେ ମୁଁ କାମ କରୁଥିଲି। ସେ ମୋତେ କିଛି ଟଙ୍କା ଦେଉଥିଲେ, ଦିନକୁ 2 ଥର ଖାଇବାକୁ ଦେଉଥିଲେ। ସେ ପୁଣି ବାସି ଖାଦ୍ୟ, ସେଇ ଖାଦ୍ୟ ଖାଇବି ମୋ ଜୀବନ କାଟୁଥିଲି। ମୁଁ ଦିନେ ବାବୁଙ୍କୁ କହିଲି, ବାବୁ ଏ ଖାଦ୍ୟ ଖରାପ ହୋଇଯାଇଛି, ମୋତେ କିଛି ଭଲ ଖାଦ୍ୟ ଦିଅନ୍ତୁ। ବାବୁ ମୋତେ କହିଲେ ତୁ ମୋ ଗର୍ଭରେ ମୁଁ କାଲିଟା ଗରମ ଗରମ ଖାଇବାକୁ ଦେବି। ଜନ୍ମ ହବା କଣ ମୋ ପାପ? ନା, ମୁଁ କହିବି ଭିକାରୀ ହେଇ ମରିବା ପାପ, ଭିକାରୀ ହେଇ ଜନ୍ମ ହବା ପାପ ନୁହଁ। ସେଥିପାଇଁ ମୁଁ ଏ ଦେଶକୁ କହୁଛି, ମନ ଦେଇ ଶିଶୁମାନଙ୍କୁ କହୁଛି, ମନ ଦେଇ ପାଠ ପଢ଼ି ଦେଶର ନାଁ ରଖନ୍ତୁ, ବାପା ମାଙ୍କର ନାଁ ରଖନ୍ତୁ। ମୋ ଭଳିଆ ଶିଶୁ ଶ୍ରମିକ ହେଇ କାହା ପାଖରେ ମୁଣ୍ଡ ନୁଆନ୍ତୁ ନାହିଁ। ये काय अप एंड डाउन काय दिला कधी बेलून ଭଲ ଭଲ ବେଲୁନ ଫାଟିଲେ ଫାଟିବ, ଫାଟିଲେ ଫାଟିଯିବ। ବେଲୁନ ଫାଟିଲେ ଫାଟିଯିବ, କଣ୍ଟା ବଜାଇଲେ ଫାଟିଯିବ। ब्लड बैंक सारी ବେଲୁନ ଗୋଟେ ବେଲୁନ 5 ଟଙ୍କା, ଗୋଟେ ବେଲୁନ 5 ଟଙ୍କା। ବେଲୁନ ନବ, କଣ୍ଟା ବଜାଇଲେ ଫାଟିଯିବ। ବେଲୁନ ଆଠରୁ ଆସିଲାନି କିଛି ନାହିଁ ଆଉ ಸ್ವಲ್ಪ ನಿಂತು ମନ ପକେଇ ପଛରେ ଆସିବ ହେଲା।